ଆଜି ଆମେ ଦେଖିବା ଥ୍ରୀ ଡି ଆକାରର ଜାଲ ସମ୍ବନ୍ଧୀୟ କେତେକ ଉଦାହରଣ ନିମ୍ନରେ ଦର୍ଶାଯାଇଥିବା ନିଦା ବସ୍ତୁର ପ୍ରତ୍ୟେକ ଧାର ତିନି ସେଣ୍ଟିମିଟରର ରହିଛି ନିଦା ବସ୍ତୁର ଜାଲ ବା ନେଟ୍ ଆଙ୍କ ଜାଲ ଟୁ ଡିରେ ଅଙ୍କାଯାଇଥିବା ଏହି ଢାଞ୍ଚା ବା ରୂପରେଖ ହୋଇଥାଏ ଯାହାକୁ ମୋଡ଼ିବା ପରେ ଏକ ଥ୍ରୀ ଡି ଆକାର ମିଳିଥାଏ ଚାଲ ଦିଆଯାଇଥିବା ଆକାରର ଜାଲ ଆଙ୍କିବା ଦର୍ଶାଯାଇଥିବା ନିଦା ବସ୍ତୁ ବା ସଲିଡ଼୍ ହେଉଛି ଏକ ତ୍ରିଭୁଜାକାର ପିରାମିଡ଼ ଏଥିରେ ମୋଟ ଚାରୋଟି ପାର୍ଶ୍ଵ ବା ଫେସେସ୍ ରହିଛି ସବୁଗୁଡ଼ିକ ତ୍ରିଭୁଜାକାର ଏଠାରେ ତ୍ରିଭୁଜାକାର ଆଧାରରେ ତିନୋଟି ଧାର ଉପରେ ଗୋଟିଏ ଗୋଟିଏ ତ୍ରିଭୁଜ ରହିଛି ଜାଲ ଆଙ୍କିବା ସମୟରେ ଆମେ ପ୍ରଥମେ ତ୍ରିଭୁଜାକାର ଆଧାର ଟାଣିବା ଯାହାର ସମସ୍ତ ବାହୁ ସମାନ ହୋଇଥାଏ ଏବେ ଆମେ ଏହି ତ୍ରିଭୁଜରେ କୌଣସି ଏକ ବାହୁ ଉପରେ ସମବାହୁ ତ୍ରିଭୁଜ ଆଙ୍କିବା ଯାହାର ବାହୁ ଆଧାରର ବାହୁ ସହିତ ସମାନ ହେବ ଏହିପରି ଭାବରେ ଅବଶିଷ୍ଟ ଦୁଇ ବାହୁ ଉପରେ ମଧ୍ୟ ଆଧାର ମାପର ତ୍ରିଭୁଜ ଆଙ୍କିବା ଏହିପରି ଭାବରେ ଆମେ ତ୍ରିଭୁଜାକାର ପିରାମିଡ଼ ପାଇଁ ଜାଲ ଆଙ୍କିଲେ ଆଉ ଗୋଟିଏ ଉଦାହରଣ ନିମ୍ନରେ ଦର୍ଶାଯାଇଥିବା ଜାଲରେ ସମସ୍ତ ଆୟତକ୍ଷେତ୍ରର ଦୈର୍ଘ୍ୟ ସାତ ସେଣ୍ଟିମିଟର ଏବଂ ପ୍ରସ୍ତ ଚାରି ସେଣ୍ଟିମିଟର ତଥା ଦିଆଯାଇଥିବା ସମସ୍ତ ତ୍ରିଭୁଜ ସମବାହୁ ତ୍ରିଭୁଜ ଯାହାର ବାହୁର ମାପ ଚାରି ସେଣ୍ଟିମିଟର ରହିଛି ନିର୍ଣ୍ଣୟକର କେଉଁ ଜାଲ ବ୍ୟବହାର କରି ଏକ ତ୍ରିଭୁଜାକାର ପ୍ରିଜମ୍ ଅଙ୍କନ କରାଯାଇପାରିବ আমি জাচ্ছি যে এক কার প্রিজমরে দুইটি ত্রিভুজাকার পার্শ্ব প্রিজম্র আধার এবং তিনোটি আয়তকার পার্শ্ব রয়ে এখানে দিয়ে যাই তিনোটি জালের দুইটি ত্রিভুজ এবং তিনোটি আয়ত আকারের সমতল ভাগ রয়েছে প্রথম আকৃতি বিষয়ে আলোচনা করা সুবিধাপ্রাই আমি বিভিন্ন শীর্ষর নাম দেওয়া ত্রিভুজ পি ইডি আমি রেখাখণ্ড ডিই দিগরে এপরি মোড়া যে এয়ত ক্ষেত্র ডিএফ সি প্রম্বিপরি আমি ত্রিভুজ ক্যু সি এফ কু রেখাখণ্ড সিএফ দিগে এপর মোড়া যে এয়ত ক্ষেত্র ডিইএফ সি প্রতির লম্বই আয়ত্ত ক্ষেত্র এবি সিডি কু বাহু সিডি দিগরে এপরি মোড়া যে ଏହାର ବାହୁ ଏ ଡି ତ୍ରିଭୁଜ ପିଇଡିର ବାହୁ ପି ଡି ସହିତ ସଂଲଗ୍ନ ହେବ ତଥା ବାହୁ ବି ସି ତ୍ରିଭୁଜ କ୍ୟୁ ଏଫ୍ସିର ବାହୁ କ୍ୟୁ ସି ସହିତ ସଂଲଗ୍ନ ହେବ ଏହିପରି ଆମେ ଏହି ଆୟତକ୍ଷେତ୍ର ଇ ଏଫ୍ଜି ଏଚ୍କୁ ବାହୁ ଇ ଏଫ୍ ଦିଗରେ ଏପରି ମୋଡ଼ିବା ଯେ ଏହାର ବାହୁ ଇ ଏଚ୍ ତ୍ରିଭୁଜ ପିଇଡ଼ିର ବାହୁ ପିଇ ସହିତ ସଂଲଗ୍ନ ହେବ तथा बाहु एफ जी त्रिभुज क्यु सिएफ र बाहु क्युएफ सहित संलग्न हे योपरि भावर आमक एक त्रिभुजाकार प्रिजम बा ट्राइङ्गुलर प्रिजम परि जि द्वितीय को मोडि ତେବେ ଏହି ସ୍ଥିତିରେ ଆମକୁ ଏକ ତ୍ରିଭୁଜାକାର ପ୍ରିଜମ୍ ହିଁ ମିଳିବ ଏବେ ତୁମେ ତୃତୀୟ ଆକୃତି ଅଙ୍କନ କର ଏହାକୁ କାଟି ମୋଟା କାଗଜରୁ ଅଲଗା କରିଦିଅନ୍ତୁ ଆଉ ମୋଡ଼ି ଏକ ତ୍ରିଭୁଜାକାର ପ୍ରିଜମ୍ ତିଆରି କରିବାକୁ ଚେଷ୍ଟା କର ତୁମେ ଜାଣିପାରିବ ଯେ ଏହିପରି ସ୍ଥିତିରେ ତୁମକୁ ଏକ ତ୍ରିଭୁଜାକାର ପ୍ରିଜେମ୍ ମିଳିବ ନାହିଁ ଏଣୁ ଆମେ କହିପାରିବା ଯେ কেৱল প্ৰথম এতিয়কেৰে দৰ্শা যোৱা জালৰে ত্ৰিভুজ প্ৰিজম অংকন কৰিব ব্যৱহাৰ কৰি পাৰিবা তুমি ইয়াৰ কাৰণ কৰি পাৰিব কিন্তু চিন্তা কৰ প্ৰিজিয়মৰে ଦୁଇ ତ୍ରିଭୁଜ ପରସ୍ପର ସମ୍ମୁଖରେ ରହିଥାନ୍ତି ଯେତେବେଳେ କି ତୃତୀୟ ଆକୃତିରେ ଦିଆଯାଇଥିବା ଜାଲରେ ଦୁଇ ତ୍ରିଭୁଜ ମଧ୍ୟରେ କୌଣସି ସଂଲଗ୍ନରେଖା ନାହିଁ ଏହିପରି ଭାବରେ ତ୍ରିଭୁଜାକାର ପ୍ରିଜମ୍ର ଦୁଇଟି ତ୍ରିଭୁଜର କୌଣସି ସାଧାରଣ ଶୀର୍ଷ ନାହିଁ ଯେତେବେଳକି ଦିଆଯାଇଥିବା ଆକୃତିରେ ତ୍ରିଭୁଜ ଗୁଡ଼ିକରେ ଏକ ସାଧାରଣ ଶୀର୍ଷ ରହିଛି ତେଣୁ ସବୁ ପ୍ରକାରର ଜାଲରୁ ଏକ ତ୍ରିଭୁଜାକାର ପ୍ରିଜେମ୍ ତିଆରି କରାଯାଇପାରିବ ନାହିଁ ଆଉ ଗୋଟିଏ ଉଦାହରଣ ଦର୍ଶାଯାଇଥିବା ଜାଲ କେଉଁ ନିଦା ବସ୍ତୁକୁ ସୂଚିତ କରୁଛି ନିର୍ଣ୍ଣୟ କରିବା ଚାଲ ପ୍ରଥମ ଆକୃତି ବିଷୟରେ ଆଲୋଚନା କରିବା ଯଦି ଆମେ ଏହାର ଏକ ସରଳ ବାହୁକୁ ଘୂରାଇ ଦ୍ୱିତୀୟ ସଳଖ ବାହୁ ଉପରକୁ ଆଣିବା ତେବେ ବକ୍ରାକାର ଅଧା এক বৃতৰৰ ৰূপ নি পাট মোড আমি খোলা অংশকু ঢাংকিদে বা এতিয়া আমাক এক কোন মি থাকে চল দ্বিতীয় আকৃতি বিষয়ে আলোচনা কৰিব এই আয়ত ক্ষেত্ৰৰ প্ৰস্তুৰে বৃদ্ধাকাৰ ৰূপৰে এয়া মোডিবা খোলা অংশকু পটিৰে ঢাংকিদে এতিয়া আমাক এক বেলা বা চিলিণ্ডাৰ মিলিব ଏବେ ତୁମେ ନିଜେ ନିର୍ଣ୍ଣୟ କର ଯେ ତୃତୀୟ ଆକୃତିରେ ଦିଆଯାଇଥିବା ଜାଲରୁ କେଉଁ ତ୍ରିତଳ ଆକୃତି ତିଆରି କରାଯାଇପାରିବ ଆଜି ଆମେ ଦେଖିଲେ ଥ୍ରୀ ଡି ଆକାରର ଜାଲ ସମ୍ବନ୍ଧୀୟ କେତେକ ଉଦାହରଣ ପରବର୍ତ୍ତୀ ଭିଡ଼ିଓରେ ଏ ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣାକୁ ଦୂର କରିବା